ବାହାର ରାଜ୍ୟକୁ ଦୁଇ ପଇସା ରୋଜଗାର କରିବା ପାଇଁ। ଘରେ ଛାଡ଼ି ଯାଇଥିଲେ ସ୍ତ୍ରୀ ଆଉ ବର୍ଷକର ଝିଅକୁ। ଦୁଇ ପଇସା ରୋଜଗାର କଲେ ସ୍ତ୍ରୀ ଆଉ ଛୁଆ ମୁହଁରେ ଦାନା ପକାଇଥାନ୍ତେ। ସେଥିପାଇଁ ଦାଦନ ଖଟିବାକୁ ତାମିଲନାଡୁ ଚାଲି ଯାଇଥିଲେ କ୍ରିଷ୍ଣା ମହାରଣା। କିଏ ଜାଣିଥିଲା କ୍ରିଷ୍ଣା ଯେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବେ। ଏପରି ଏକ ଦୁଃଖଦ ଆଉ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗା ପଞ୍ଚାୟତରେ। କଳିଙ୍ଗା ପଞ୍ଚାୟତର କ୍ରିଷ୍ଣା ମହାରଣା ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ଆତ୍ମହତ୍ୟା କରିଛନ୍ତି। କ୍ରିଷ୍ଣା ତାମିଲନାଡୁରେ ରହୁଥିବା ଘରେ ଆତ୍ମହତ୍ୟା କରିଛନ୍ତି। ସ୍ୱର୍ଗତ ଅଭିମନ୍ୟୁ ମହାରଣାଙ୍କ ସ୍ଥାନ ପୁଅ ହେଉଛନ୍ତି କ୍ରିଷ୍ଣା ମହାରଣା। ଗତ ଛଅ ବର୍ଷ ହେବ ତାମିଲନାଡୁର ତ୍ରିପୁରମ୍ ବାଦପୁରର ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। କ'ଣ ହେଲା କେଜାଣି ଶୋଇବା ଘରେ ଆତ୍ମହତ୍ୟା କରିଦେଇଛନ୍ତି କ୍ରିଷ୍ଣା। ସାନ ଭାଇର ମରଣ ଖବର ପାଇ ବଡ଼ ଭାଇ ତାମିଲନାଡୁର ତ୍ରିପୁରମ୍ ବାଦପୁରରେ ପହଞ୍ଚିଛନ୍ତି। ଏପଟେ ନିଜ ରୁମ୍ରେ ଆତ୍ମହତ୍ୟା କରିଥିବାବେଳେ ପୋଲିସ ଖୋଜୁଛି ଆତ୍ମହତ୍ୟାର ରହସ୍ୟ। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଓ ଏହା ପଛର କାରଣ କ'ଣ, ଏସବୁର ରହସ୍ୟ ଖୋଜୁଛି ପୋଲିସ। ଜି ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।